ଜୟ ଜଗନ୍ନାଥ ଅଜା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ। ଅଜା, HMV DTI ଛତିଆରେ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ତ ଆଜିକି 27 ଦିନ କମ୍ପ୍ଲିଟ୍ ହେଇଗଲା। କେମିତି କ'ଣ ଲାଗୁଛି, କେମିତି କ'ଣ ହେଇଛି କୁହନ୍ତୁ। ବହୁତ ଆନନ୍ଦ ଅଛୁ। 27 ଦିନ ତ ଆମର ଲାଇସେନ୍ସ ଦରକାର। ଏଠି 27 ଦିନ ହେଲା ଆମେ ଆନନ୍ଦରେ ଏଠି ଅଛୁ। ଦୁଃଖକୁ ସୁଖମଣି, ସୁଖକୁ ଦୁଃଖମଣି ଏ ଦିନ କଟେଇ ନେବାକୁ ପଡ଼ୁଛି। ଖାଇବା ପିଇବାରେ କିଛି ଅବଶ୍ୟ ଅସୁବିଧା ନାହିଁ। ରହିବା ଘର ସବୁ ଏସି ରୁମ୍ ଏବଂ ପାଠ ପଢ଼ା ବି ଭଲ। ସାର୍ମାନେ ବି ଭଲ ଶିକ୍ଷା ଦେଉଛନ୍ତି, କିଛି ଅସୁବିଧା ନାହିଁ। ଟ୍ରେନିଂ ଭଲ ଦେଇଛନ୍ତି। ଅଜା, ଆପଣଙ୍କ ନାଁଟା କ'ଣ? ମୋ ନାଁ ହେଉଛି ନିରଞ୍ଜନ ରାଉତ, ଘର ଢେଙ୍କାନାଳ। ବାଃ, ମୋ ନାଁ ଅଜା ସୌମ୍ୟରଞ୍ଜନ ରାଉତରା, ଆମ ଘର ନୟାଗଡ଼। ଆଉ ମୁଁ ଶୁଣିଛି କି ଆପଣ ହନୁମାନଙ୍କ ବିଷୟରେ ବା ବଜରଙ୍ଗବାଲିଙ୍କ ବିଷୟରେ ବହୁତ କିଛି ଜାଣିଛନ୍ତି। ଆପଣ ବହୁତ ଟିକେ କିଛି। ଆଲୋଚନା କଲେ। ହନୁମାନଙ୍କ ବାବଦରେ ତ ଭଗବାନ ବି କେହି ତାକୁ କଳନା କରିପାରନ୍ତି। ସବୁ ଶଙ୍କର ଭଗବାନ ବି ନିଜେ ହେଉଛନ୍ତି ହନୁମାନ। ଶଙ୍କର ଭଗବାନ ସାଧି ପାରିନାହାନ୍ତି। ଆମେ ଆଜି ହନୁମାନ ଚାଳିଶା ବିଷୟରେ କିଛି ଆଲୋଚନା କରିବା। ହଁ, କୁହନ୍ତୁ। ହନୁମାନ ଚାଳିଶା ଭିତରେ କାହା ଯେଉଁ ଯେଉଁ ଜାଗାରୁ କହିବେ, ହନୁମାନ ଚାଳିଶା କହିଲେ। ଆପଣ କୁହନ୍ତୁ, ଆମେ ଜାଣିବାକୁ ଚାହୁଁଛୁ ହନୁମାନ ଚାଳିଶା ଭିତରେ। ହନୁମାନ ଚାଳିଶା ପ୍ରଥମେ ତୁଳସୀ ଦାସ ଲେଖିଥିଲେ। ତୁଳସୀ ଦାସ ଜଣେ ସନ୍ଥ। ସିଏ ସନ୍ଥ ତୁଳସୀ ଦାସ ତାଙ୍କ ନାଁ ହେଇଛି। ସେ ତାଙ୍କ ବାପା ନାଁ ହେଉଛି ଆତ୍ମାରାମ ଦୁବେ, ତାଙ୍କ ମା ନାଁ ହେଉଛି ହୁଲସି ଦେବୀ। ସେ ବାନ୍ଦା ଜିଲ୍ଲାରେ ଜନ୍ମ ହୋଇଥିଲେ, ଉତ୍ତରପ୍ରଦେଶରେ। ତାଙ୍କର ସ୍ତ୍ରୀ ନାଁ ହେଉଛି ପଦ୍ମାବତୀ। ତାଙ୍କ ସ୍ତ୍ରୀକି ସେ ବିବାହ କରିସାରିଲା ପରେ, ତାଙ୍କ ସ୍ତ୍ରୀକି ଘରୁ ଆଣିଲା ପରେ, ସେ କିଛି ଦିନେ ତାଙ୍କ ସ୍ତ୍ରୀ ପଛରେ ଯାଇଛନ୍ତି ତାଙ୍କ ଶ୍ୱଶୁର ଘରକୁ। ତାଙ୍କ ସ୍ତ୍ରୀ ତାଙ୍କୁ ବହୁତ ଭର୍ତ୍ସନା କରୁଛନ୍ତି ସେଠି। କହିଲେ, ହାଡ଼ ମାଂସର ଏ ଦେହ ମୋର ନାଥ, ଏଥିପାଇଁ କିମ୍ବା ଏତେ ଆକୃଷ୍ଟ? ବିଭୁ ପାଦ ଥରେ ମନ ଦେଲେ ତୁମ୍ଭେ ଭବବୃନ୍ଧୁ ହେବ ମାନେ ତ୍ରାସ। ତମେ ପ୍ରଭୁଙ୍କ ପାଖରେ ଯଦି ମନ ଦିଅ, ତାହେଲେ ତମେ ନିଶ୍ଚିନ୍ତ ପ୍ରଭୁ ତୁମକୁ କୃପା କରିବେ। ସେଇଦିନଠୁ ହନୁମାନ, ଏଇ ଯେଉଁ ତୁଳସୀ ଦାସ, ସେଇଦିନ ପଳେଇ ଆସିଲେ। ତାଙ୍କ ସ୍ତ୍ରୀକି ଛାଡ଼ି ଦେଇକି ସେ ଆସିକି ରହିଲେ କାଶୀରେ। କାଶୀରେ ରହିକି ସେ ଭଗବାନଙ୍କୁ ସ୍ମରଣ କରି ଚାଲିଲେ, ରାମକୁ ଭଜନ କଲେ। ରାମ ଭଜନ ଭିତରେ ରାମଜୀ ମହାପ୍ରଭୁ ତାଙ୍କୁ କହିଲେ, ତୁମେ ହନୁମାନଙ୍କୁ ସେବା ନ କଲା ପର୍ଯ୍ୟନ୍ତ, ତୁମେ ହନୁମାନଙ୍କୁ ଦର୍ଶନ ନ ମିଳିଲା ପର୍ଯ୍ୟନ୍ତ ତମର କିଛି ହେଇପାରିବନି। ସିଏ ବହୁତ ଦିନ ଅପେକ୍ଷା କରି ରହିଲେ। ସିଏ ଗୋଟେ କୁଡ଼ିଆ ଆଶ୍ରମ ତିଆରି କରି ରହିଲେ। ହନୁମାନଙ୍କୁ ସେବା ସେ ସବୁବେଳେ କରୁଥାନ୍ତି। ହନୁମାନ ହନୁମାନ ସବୁବେଳେ ହେଉଥାନ୍ତି। କିନ୍ତୁ ହନୁମାନ ଚାଳିଶା ସେ ପର୍ଯ୍ୟନ୍ତ ସେ ଲେଖିନଥିଲେ। ସେ ହନୁମାନ ଚାଳିଶା ଲେଖିଲେ କେତେବେଳେ? ସେ ଯେତେବେଳେ ତାଙ୍କେ ସେଠି ସେଠୁ ଆଶ୍ରମ କରିଥିଲେ, ସେ ଆଶ୍ରମ ପାଖରେ, ପ୍ରୟାଗ ପାଖରେ ଗୋଟେ ଆଶ୍ରମ କରିଥିଲେ। ସେ ଆଶ୍ରମ ପାଖରେ ସିଏ ଜଣେ ସେଇ ଗ୍ରାମର ଲୋକ ରାତିରେ ତାଙ୍କୁ ସାପ କାମୁଡ଼ା, ସେ ମରିଗଲା। ମରିଗଲା ପରେ ସେ ତାଙ୍କୁ କହିଲେ ଯେ ତୁଳସୀ ଦାସଙ୍କ ଆଶ୍ରମକୁ ତାର ନେଇଯିବା, ସେ ଆମକୁ ବଞ୍ଚେଇ ଦେବେ। ସେ କହିଲେ, ମୁଁ କ'ଣ ବଞ୍ଚେଇବି? ସିଏ ରାମ ମయ్ୟ ସବୁ ଯାକ ଯା ନିକର ପ୍ରଣାମ ଯୋରି କର ପାଣି। ରାମଙ୍କର ଇଚ୍ଛା ହେଲେ ସେ ବଞ୍ଚିପାରିବ। ଏହା କହିକି ସେ ପକାଇ ଦେଇକି ସେଠି ଚାଲିଗଲେ। କିଛି ଦିନ ଗଲା ପରେ ସେ